नमस्कार, आज अतिथि आउ एक फ्रेश एपिसोड को स्वागत करुच्छी मु अनिमा। दर्शक बंधु, आज शुभ दीपावली। आम पूरा अर्गस टीम तरफ आपण समस्त दीपावली अनेक अनेक शुभेच्छा। सबुदिन भली आज अतिथि आज भी आम सह जे अतिथि आसी जोड़ी होती। चलतु आलंब नक स्वागत करवा शास्त्रीय संगीत कंठशिल्पी सरिता आचार्य मैडम, स्वागत करुच्छे आम कार्यक्रम को। आप विषय तो अनेक आलोचना करवा आपणकर व्यक्तिगत जीवन एवं संगीत क्यारि विषय कि प्रथम आम शुणी आप गीत सहित श्लोक गान करती। आज माँ गोटे श्लोक मु प्रथम ये दीपावली अवसर समस्त को मोर हार्दिक अभिनंदन। मध्य देवी परात्परा भगवती माँ प्रकृति रूपिणी निर्लिप्त गुप्त देहां त्रिजगत जननी सूक्ष्म रूपा विचित्रा देवी मानंद कंदा कनक तनुधरा सर्व सौभाग्य रूपम देही मे भक्ति मुक्ति हरिपद जुगलम जोग माया स्मरामि जोग माया स्मरामि। खूब सुंदर मैडम, मैंने काली पूजाटा दीपावली आम आपण श्लोक आरंभ है लगुच दर्शक मानक भी बहुत आनंद दे थोड़ा खुशी दे थोड़ा गीत शुणी आपण मैडम। आपत शास्त्रीय संगीत विशारद कर शास्त्रीय संगीत पिला बेलू इच्छा थी ना एबे एमती शास्त्रीय संगीत प्रति आपणकर इच्छा ना पिला बेलू मोर किछि सेमती जेते विधिवत भाव में शिक्षा करी से मुझे संगीत गाए। अच्छा, कहीं ना आम घरे सब मोर मन अच्छी आमर सका मानने रेडियो टी आम बाजे सब घर पर बापा माँ के संगीत दुनिया हाँ समस्ते संगीत को भल पाती मो नना बो मो आम पर समस्ते संगीत को भल पाती किंतु विधिवत भाव में कहीं शिक्षा करना कि संगीत रुचि। अच्छा, तेणु से रुचिटा आपन को आहरी आगे जावाक उत्साहित कर निश्चित भाव आप गीत के शिखिले गीत मु प्राय छोट बेलू प्राय क्लास सिक्स सेवेन रु आगु तो एमती बोले किसी न शिखिकी भी मुझे बहुत सब जो कंपिटिशन भी एमती रेडियो गोटे कथा गीत शुणी थी से गायबी मैंने मन रखी स्टेज मोर मन अच्छी क्लास थ्री पढ़ु थी से प्रथम गीत मन अच्छे हाँ क्लास थ्री गोटे तुलसीपुर हाईस्कल गोटे होता जिला स्तरीय पैट्रियोटिक संग कंपिटिशन एमती गोटे गीत रेडियो शुणी थी दी लाइन गाउची हाँ ए भारत जगत जीत जाना से मोर माटी मा से मोर माटी मा से ने हाँ बोला रे ममता बोला रे से मोर माटी मा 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 से मोर माटी मा एटा एमती रेडियो शुणी गाई मुझे जानी से कौ स्केल गाऊँची कौन गाऊँची मैंने से गोटे शिक्षा कर संगीत को कितु जहाँ शुणुले मन रखुले गाई दूसरी ये मुझे फास्ट प्राइज आनी से मतलब बहुत खुशी लगी कारण छोट पर लोक भी बहुत खुशी थे माँ बापा हाँ नना बो भी बहुत खुशी होते जाओ आओ प्राइज पाई कारण से रुचि रखुले आ पा जो ये लाइन में जाऊँगी आहरी खुशी लगुव मैडम आलोचना तो करवा जीत आज दीपावली माँ काली पूजा तंपी गोटे गीत श्यामा मोर साजी आज नटवर बेश साजे श्यामा मोर साजी छिरे आजी नटवर बेश साजे नहीं तो खड़ग अधरे मुरली मधुरे मधुरे बाजे हो मधुरे मधुरे बाजे श्यामा मा मोर साजी छिरे आजी
ନଟବର ବେଶ ସାଜେ। ବହୁତ ବଢ଼ିଆ ମ୍ୟାଡ଼ାମ, ମାନେ ଆପଣଙ୍କର ଗୀତରେ ଗୋଟେ ଲାଗୁଛି ଯେ ଆତ୍ମୀୟତା ଅଛି। ଆପଣ ଗୀତ ଗାଉଛନ୍ତି ମାଆଙ୍କ ପାଇଁ, ଆପଣଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକତା ଆସୁଛି। ମ୍ୟାଡ଼ାମ ଆମେ ଆଲୋଚନା କରୁଥିଲେ ଯେ ଆପଣ ପିଲାବେଳୁ ଗୀତ ଗାଉଥିଲେ, ତାପରେ କିଛି ଦିନ ଗ୍ୟାପ୍ ହେଲା, ପୁଣି ଏବେ ଆରମ୍ଭ କରିଛନ୍ତି ଗୀତ। ଯେଉଁ ଗ୍ୟାପ୍ଟା ରହିଲା ଏବେ ଆରମ୍ଭ କରୁଛନ୍ତି, ସେଇଥିପାଇଁ କିଛି ଅସୁବିଧା ହେଉନି ଯେ ଗୀତ ଗାଇବାରେ? ମୋର ତ ଅସୁବିଧା ଏବେ ତ ପିଲାମାନେ ଟିକେ ବଡ଼ ହୋଇଗଲା ପରେ, ଆଉ ମୁଁ ମୋର ସଙ୍ଗୀତକୁ ଜାରି ରଖିପାରୁଛି, ସେଇଟା ମୋତେ ବହୁତ ଆନନ୍ଦ ଦେଉଛି। କାହିଁକିନା ମଝିରେ ଯେଉଁ ଯାହା ହେଲେ ବି ବାହାଘର ପରେ କିଛି ଦିନ ପାଇଁ ତ ଟିକେ ପିଲାମାନେ ଛୋଟ ହେଇଥିଲେ ନା, ଆଉ ସେଥିପାଇଁ ଟିକେ ଗ୍ୟାପ୍ ଥିଲା। ଏବେ ଯେତେବେଳେ 2012 ମୋର ପୁଣି ମୁଁ ଜାରି ରଖିଛି ଏବଂ ଗାଉଛି, ଏବଂ ସପୋର୍ଟ, ହଜବ୍ୟାଣ୍ଡଙ୍କର ସପୋର୍ଟ ଯୋଗୁଁ ହିଁ ମୁଁ ଗାଇପାରୁଛି। ମାନେ ବିବାହ ପୂର୍ବରୁ ବାପା ମାଆଙ୍କର ସପୋର୍ଟ ଥିଲା, ଏବେ ବହୁତ ଥିଲା, ଏବେ ବାହାଘର ପରେ ହଜବ୍ୟାଣ୍ଡ ବି ବହୁତ ସପୋର୍ଟ କରୁଛନ୍ତି। ହେଲେ କୁହାଯାଏ ଯେ ପରିବାରର ସପୋର୍ଟ ନଥିଲେ ଆଗକୁ ବଢ଼ିଆ କଷ୍ଟକର ହେଇଯାଏ, କିନ୍ତୁ ଆପଣଙ୍କ ପାଖରେ ସେ ସପୋର୍ଟ ଫୁଲି ଅଛି ସାର୍ଙ୍କର? ସପୋର୍ଟ ଅଛି, ନହେଲେ ତ ମୁଁ ଆଗକୁ ଯାଇପାରିବିନି ନା। ଘରେ ମ୍ୟାଡ଼ାମ ଆପଣ ପ୍ରାକ୍ଟିସ୍ କରୁଛନ୍ତି ଏବେ ଗୀତ, ମାନେ ଯେତେବେଳେ ଟାଇମ୍ ପାଉଛନ୍ତି ଗୀତ ପ୍ରାକ୍ଟିସ୍ କରୁଛନ୍ତି? ହଁ, ମୁଁ ଡେଲି ପ୍ରାକ୍ଟିସ୍ କରେ, ସେମିତି ନୁହେଁ ଗୋଟେ ଟାଇମିଂ ଅଛି। ମୋତେ ଯେତେବେଳେ ସୁବିଧା ମିଳିଲା ମୋର, ଟିକେ ମୁଁ ଯେତେବେଳେ ଫ୍ରି ହେଲି, ଆଉ ସେତେବେଳେ ମୁଁ ମୋର ଆଇଦର ସୁରପେଟି ଧରି ଟିକେ ପ୍ରାକ୍ଟିସ୍ କରେ, ନହେଲେ ହାରମୋନିୟମ୍ରେ, ଯେତେବେଳେ ମୋତେ ଯେଉଁ ଟାଇମ୍ରେ ଯାହା ସୁବିଧା ହେଲା ମୁଁ ଟିକେ 10 ମିନିଟ୍ ଖଣ୍ଡେ ମୋର ରିଆଜ ଯାଏ। ଆମେ ଦେଖୁଥିଲୁ ଯେ ଆପଣ ଯେତେ ଗୀତ ଗାଇଛନ୍ତି ତା ଦେହରୁ ମାନେ ପ୍ରାୟତଃ ଅଧିକାଂଶ ଗୀତ ଭଜନ ଆପଣ ଗାଇଛନ୍ତି, ଭଜନ ପ୍ରତି ଏତେ ଆକୃଷ୍ଟ କାହିଁକି ଆପଣ? ଭଜନ କାହିଁକି ନା, ଆମେ ପିଲାଦିନୁ ଆମର ଗୋଟେ ଆମେ ସବୁବେଳେ ମାନେ ଆଧ୍ୟାତ୍ମିକତା ଆମର ଅଛି, ଆଧ୍ୟାତ୍ମିକତା ଭାବ ଅଛି। କାହିଁକିନା ସବୁବେଳେ ଆମର ସନ୍ଧ୍ୟାବେଳେ ଆମେ ପ୍ରାର୍ଥନା କରୁ ଆଉ ପରିବାର ମିଶିକିରି, ଆଉ ଭଲ ଲାଗେ, ମାନେ ଯେଉଁଠି ଗୋଟେ ଭଜନ ମୁଁ ଶୁଣିଦେବି ମୁଁ ସେଠି ଠିଆ ହେଇଯାଏ। ସବୁବେଳେ ମାନେ ଜଗନ୍ନାଥଙ୍କ ପ୍ରତି ଗୋଟେ ଭାବ ରହିଛି, କାହିଁକି ଜାଣି ଭଜନ ଶୁଣିଦେଲେ ଟିକେ ମନଟା ଜଗନ୍ନାଥଙ୍କୁ ନେଇ। ମ୍ୟାଡ଼ାମ କିଛି ସ୍ମୃତି ସେମିତି ଅଛି ତାଙ୍କ ଗୀତକୁ ନେଇକି? ହଁ, ଜଗନ୍ନାଥଙ୍କ ଇଏରେ ସ୍ମୃତି ଅଛି କ'ଣ, ମୋର ମୁଁ ଜଗନ୍ନାଥ ସଂସ୍କୃତି ପରିଷଦର ଗୋଟେ ଆଜୀବନ ସଦସ୍ୟା। ଆଚ୍ଛା। ମୋର ଗୋଟେ ପ୍ରୋଗ୍ରାମ ଥିଲା, ମୁଁ ଯାଇଥିଲି ସେଠି, ପ୍ରଥମେ ମୋତେ ଗୋଟେ ଗୀତ ଗାଇବାକୁ ଡାକିଥିଲେ, ତାପରେ ମୋତେ ପୁଣି କିଛି ସମୟ ପରେ ମୋତେ ଗୀତଗୋବିନ୍ଦ ଡାକିବାକୁ ଗାଇବାକୁ କହିଲେ। କିନ୍ତୁ କ'ଣ ହେଲା କି ଜାଣି ହଠାତ୍, ତାପରେ କହିଲେ ହଁ ମ୍ୟାଡ଼ାମ ଆଉ ଟିକେ ପରେ ଆପଣ ଗାଇବେ, ଆଜି ଦେଖିବା ସମୟ ହେବ କି ନାହିଁ। ମୁଁ କହିଲି ରହିଲି, କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ଗୀତଗୋବିନ୍ଦ ଗାଇବା କଥା ମୋତେ କହିଥିଲେ, ମୋର ଟିକେ ଇଚ୍ଛାଶକ୍ତି ଥିଲା ନିହାତି ଭାବରେ। ମୁଁ କହିଲି ହଉ ଠିକ୍ ଅଛି, ଆଜି କ'ଣ ଠାକୁରଙ୍କର କାହିଁକି ଇଚ୍ଛା ହେଲାନି ଆଉ ଗୀତଗୋବିନ୍ଦ ଗାଇପାରିଲିନି। କିନ୍ତୁ ହଠାତ୍ ପୁଣି ସବୁ ସେଇ ପ୍ରୋଗ୍ରାମଟା ସରିବାର ଜଷ୍ଟ କିଛି ସମୟ ପୂର୍ବରୁ ତାଙ୍କର ଆସିଲେ, ଆମର ସୁଟିଂ କରିବା ପାଇଁ କ'ଣ ପାଇଁ କି କୌଣସି କାରଣରୁ ତାଙ୍କର ସୁଟିଂ ପାଇଁ ଦରକାର ହେଲା। ମୋତେ ଆସିକିରି ସେ ଆଙ୍କରରେ ଯିଏ ଗାଇଲେ କହିଲେ ମ୍ୟାଡ଼ାମ ଆସନ୍ତୁ ଆପଣ, ନାଇଁ ନାଇଁ ଆମର ଆପଣ ଗୀତଗୋବିନ୍ଦ ଗାଇଲେ ଆଜି ଭଗବାନ ଶୁଣିବେ। ଆଉ ତାପରେ ମୁଁ ପୁଣି ଷ୍ଟେଜ୍ ଉପରୁ ଯାଇଥିଲି, ଗୀତଗୋବିନ୍ଦ ଗାଇଥିଲି। ତେଣୁ ମୁଁ ଏଇଥିରୁ ଜାଣିପାରୁଛି ଯେ ଭଗବାନ ନିଶ୍ଚିତ ଭାବରେ ଭକ୍ତର ମନ କଥା ଜାଣିପାରନ୍ତି, ଏବଂ ସେଇଠି ଗୀତଗୋବିନ୍ଦ ମୁଁ ଗାଇଥିଲି। ତାପରେ ଆମର ଯେଉଁ ଆମର ସଙ୍ଗୀତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ମାନେ ମନରେ ଗୋଟେ ଆଧ୍ୟାତ୍ମିକ ଚେତନା ନ ଆସିଲେ ଭଜନ ଗାଇବାଟା ବି ଏତେ ସହଜ ହୋଇପାରେନି। ମ୍ୟାଡ଼ାମ ଏବେ କାର୍ତ୍ତିକ ମାସ ଚାଲିଛି, ଆପଣ ଅନେକ ଭଜନ ଗାଇଛନ୍ତି, ଆପଣଙ୍କ ଗୋଟେ ଭଜନ ବି ଆମେ ଶୁଣୁଥିଲୁ, ସାତ ଦରିଆ ପାରି, ସେଇ ଟିକେ ଦର୍ଶନ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ସେଇଟା ମୋର ମୁଁ ଗାଇଛି ସେଇଟା, ତାକୁ ଲେଖିଛନ୍ତି ଆମର ହରେକୃଷ୍ଣ ନାୟକ ସାର୍। ଆଜ୍ଞା। ଆଉ ସ୍ୱର ସଂଯୋଜନା କରିଛନ୍ତି ସଞ୍ଜୟ ଦାସ ସାର୍, ସେଥିରୁ ଦ୍ୱିପଦ ଗାଉଛି। ସାତ ଦରିଆ ମୁଁ ଦେଖି ନାହିଁ, ଦେଖିନି ମୁଁ କେବେ ତେର ନଈ, ଆକା ମା ବୋଇ
हो आकामा बई आकामा बई हो आकामा बई। बहुत सुंदर कार्तिक पूर्णिमा रे एटा रिलीज हबो गीतटा ने ऑलरेडी एटा आरो वर्ष म गाई सरथि। अच्छा गत वर्ष रे गीतटा बहुत सुंदर माने आका म वही एते सुंदर भापने आपन ताको गीत गाई छथि माने कार्तिक पूर्णिमा रो महत्व ही जणा पड़ जाउछि। मैडम आपन गीत कोठो सिखितले को गुरु को पाखरो प्रथमे गीत सिखितले? मोर प्रथम गुरु थिले सुखदेव पत्री सर। मु तांको ठु किछि दिन ओडिसी सिखुथिली आउ तापरे ओडिसी किछि दिन सिखिला परे तापरे शास्त्रीय संगीत शिक्षा आरंभ कली गयाधर सा स्वर्गत गयाधर सा तांकठु मु विधिवत भावरे विशारद पर्यंत मु शास्त्रीय संगीत विशारद सिखिछि। मैडम गुरुंकर रचित किछि गीत मन अछि कि आपणकर? गुरुंकर रचित सी तो माने आमको सिखांती ना। अच्छा से जो शास्त्रीय संगीत सिखांती तारी उपरे जहाँ मु गाए तले शास्त्रीय संगीत गुरु जे लेखंती नी से सिखांती। अच्छा आपण शास्त्रीय संगीत रु आमो टिक किछ सुनांतु? एटा तो आज हमर जेहेतु प्रातः समय आज्ञा तेणु प्रातः समय राग गोटे गाउची राग भैरव। आज्ञा जो मैंने शास्त्रीय संगीत जानी से जापर रेधा कोमल लगुचे जागो मोहन प्यारे सांवरी सूरत मोरे मन भावे उठियो नंद किशोरे तुम जागो मोहन प्यारे प्रात समय उठी भानु दयो भयो ग्वाल बालो सब भूपति ठाड़े दर्शन के सब भूखे प्यासे उठियो नंद किशोरे तुम जागो मोहन प्यारे जागो मोहन जागो मोहन जागो मोहन प्यारे। मैडम बहुत सुंदर आपण कंठ रे मैंने जादू अच्छी जहाँ शुणिले समस्त मंत्रमुग्ध लगुच आम शुणी जी आप आकाशवाणी भी कंठदान करा के कंठदान आकाशवाणी तो बहुत गीत गाई आउ से शिशु संसार रे गाई किशोर संसार मैं जो छोटो थे से गीत गाइब आरंभ कर आकाशवाणी भी आकाशवाणी से गाइवा कि गीत मन अच्छी दर्शक को आधुनिक गाँच आज्ञा तो जहाँ लिखिंट निजाम सार लिखिं मो स्मृतिर आईनारे थोड़ी जमी गलाते चिन्हा चिन्हा मुह जेते अचिन्हा लगुचे मते मो स्मृतिर आईनारे थोड़ी जमी गलाते चिन्हा चिन्हा मुह जेते अचिन्हा लगुचि मते मो स्मृतिर आईनारे सरी गला बाट सीना कथा रहिला बाकी दिन गला चिन्ह नी मन रहिला साखी मो मन आकाशरे चारियाड़े धुआए ते चिन्हा चिन्हा तारा जेते ओ चिन्हा लगुचि मते मो स्मृतिर आईनारे धूली जमी गलाए ते चिन्हा चिन्हा मुह जेते ओ चिन्हा लगुचि मते मो स्मृतिर आईना रे।
ମ୍ୟାଡ଼ାମ ଭଜନ ଭଳି ଆଧୁନିକ ବି ଖୁବ୍ ସୁନ୍ଦର ଆପଣଙ୍କର ଆପଣଙ୍କର ଓଡ଼ିଆ ଜଗତରେ ଯେଉଁ ଆମର ଇଣ୍ଡଷ୍ଟ୍ରି ଯେଉଁମାନେ ଗୀତ ଗାଉଛନ୍ତି ତାଙ୍କ ଭିତରେ କିଏ ଆଇଡଲ୍ ଅଛନ୍ତି ଯାହାଙ୍କୁ ଆପଣ ଗୋଟେ ପ୍ରେରଣା ଭାବନ୍ତି ତାଙ୍କ ଗୀତ ଶୁଣି ଗୀତ ଗାଇବାକୁ ବହୁତ ଇଚ୍ଛା ହୁଏ? ସେମିତି ନୁହଁ, ସବୁ ତ ସମସ୍ତେ ତ ଭଲ ସିଙ୍ଗର୍ ଆମର ଯେତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଉ ସମସ୍ତଙ୍କ ଗୀତ କାହାର କେଉଁ ଗୀତଟା ଭଲ ଲାଗେ ସେମିତି ତ କହିପାରିବିନି। କେତେ ଗୁଡ଼ିଏ କଣ୍ଠଶିଳ୍ପୀଙ୍କର କେଉଁ ଗୀତଟା ଭଲ ଲାଗେ, ଯେମିତିକି ଭିନ୍ନ ଭିନ୍ନ ଗୀତ ଅଛି, ଭିନ୍ନ ଭିନ୍ନ ଗୀତ ଅଛି ନା, ତେଣୁ ପର୍ଟିକୁଲାରଲି ସେମିତି ନୁହଁ, ସମସ୍ତଙ୍କର ଭଲ ଲାଗେ। କିନ୍ତୁ ମୋର ଯାହା ମନେ ପଡ଼ୁଛି, ତୃପ୍ତି ଦାସଙ୍କର ଗୋଟେ ଗୀତ ଅଛି, ମୁଁ ତୁମ ବଧୁ ନୁହେଁ ବନ୍ଧୁ। ଆଉ ମୁଁ ଟିକେ ଶୁଣାନ୍ତୁ ଗାଇକି ତାହେଲେ। ମୁଁ ତୁମ ବଧୁ ନୁହେଁ ବନ୍ଧୁ, ମୁଁ ତୁମ ବଧୁ ନୁହେଁ ବନ୍ଧୁ, ମୁଁ ନୁହେଁ ସାମୁକାରେ ମୁକ୍ତ, ମୁଁ ଅଚଳ ଅଥଳ ଅକୁଳ ମହାସିନ୍ଧୁ, ମୁଁ ତୁମ ବଧୁ ନୁହେଁ ବନ୍ଧୁ, ମୁଁ ନୁହେଁ ସୁଷମା ଘେରା ଛୋଟ ଏକ ନର ବଳୟର, ଏ ପାରିରୁ ସେ ପାରେ ମୋ ସହର, ମୁଁ ନୁହେଁ ଶିଉଳିର ବାସ୍ନା ଜୀବନ ମୋ ସୁଗନ୍ଧିତ ଜ୍ୟୋତ୍ସ୍ନା, ମୁଁ ନୁହେଁ ସାମୁକାର ମୁକ୍ତ, ମୁଁ ଅଚଳ ଅଥଳ ଅକୁଳ ମହାସିନ୍ଧୁ, ମୁଁ ତୁମ ବଧୁ ନୁହେଁ ବନ୍ଧୁ। ମ୍ୟାଡ଼ାମ ଆପଣ ଅନେକ ଗୀତ ଗାଉଥିଲେ, ଏବେ କାଳୀ ପୂଜାକୁ ନେଇକି ଆଧୁନିକ ଗୀତ ବି ଗାଉଛନ୍ତି, ଏବେ ଦୁର୍ଗା ପୂଜା ଯାଇଛି, ଦୁର୍ଗା ପୂଜାରେ ବି ଆପଣ ଅନେକ ଗୀତ ଗାଇଛନ୍ତି, ଗୀତ ରେକର୍ଡିଂ କରିଛନ୍ତି, ସେଥିମଧ୍ୟରୁ ଗୋଟେ ଗୀତ ଦର୍ଶକଙ୍କ ଶୁଣିବେ। ମୋର ଦୁଇଟା ଗୀତ ଏବେ ଦୁର୍ଗା ପୂଜାରେ ମୁଁ ଗାଇଥିଲି, ତାଦେହରୁ ଗୋଟେ ଶୁଣଉଛି ଗାଇକି, ଯାହାକୁ ଲେଖିଛନ୍ତି ଆମର ପ୍ରତିମା କୁମାରୀ ମହାପାତ୍ର ଏବଂ ସ୍ୱରରେ ସଜେଇଛନ୍ତି ସଞ୍ଜୟ ଦାସ ସାର। ଧବଳିତ ଧରା ପୃଷ୍ଠ କାଶ ତଣ୍ଡି ଫୁଲରେ ଆବିର୍ଭୂତା ଯୋଗ ମାୟା କମନୀୟ ରୂପରେ, ଦୁର୍ଗତି ନାଶିନୀ ଦୁର୍ଗା ସଙ୍କଟ ତରିଣୀ, ଶୋଭାମୟୀ ଚାରୁମୟୀ ମହିଷମର୍ଦିନୀ, ଜୟ ଜୟ ଦୁର୍ଗତି ନାଶିନୀ ଜୟ ଜୟ ମହିଷମର୍ଦିନୀ, ଜୟ ଜୟ ଦୁର୍ଗତି ନାଶିନୀ ଜୟ ଜୟ ମହିଷମର୍ଦିନୀ। ବହୁତ ବଢ଼ିଆ ମ୍ୟାଡ଼ାମ, ଆପଣଙ୍କ କଣ୍ଠରେ ସରସ୍ୱତୀ ବସିଛନ୍ତି, ମାନେ ଗୀତ ଗାଇଲେ ଯାହା ବି ଗାଉଛନ୍ତି ବହୁତ ସୁନ୍ଦର ଲାଗୁଛି, ଆଧୁନିକ ହଉ ଭଜନ ହଉ କିମ୍ବା ଶାସ୍ତ୍ରୀ ହଉ। ମ୍ୟାଡ଼ାମ ଆପଣ କହୁଥିଲେ ଯେ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଗୋଟେ ଅହେତୁକ ଭାବନା, ଜଗନ୍ନାଥଙ୍କୁ ନେଇ ବି ଆପଣ ଅନେକ ସ୍ମୃତି ଆମ ସହିତ ବଖାଣୁଥିଲେ, ଜଗନ୍ନାଥଙ୍କ ଉପରେ କିଛି ଗୀତ ଗାଇଛନ୍ତି କି? ହଁ, ଜଗନ୍ନାଥଙ୍କ ଉପରେ ଗାଇଛି, ତାକୁ ଲେଖିଛନ୍ତି ଆମର ଅଲେଖ ବିଶ୍ୱାଳ ସାର, ବହୁତ ବଢ଼ିଆ ବଢ଼ିଆ ଗୀତ ତ ଲେଖନ୍ତି ସେ, ଏବଂ ମୋ ପାଇଁ ଯେଉଁ ଗୀତଟି ଲେଖିଥିଲେ ମୁଁ ସେଥିରୁ ଉପଯୋଗ ଗାଉଛି। ଶୁଣ ପଞ୍ଜୁରୀ ଭିତର ସାରି ଆଲୋ ସାରି ଆଲୋ ସାରି, ଶୁଣ ପଞ୍ଜୁରୀ ଭିତର ସାରି, ଶୁଣ ପଞ୍ଜୁରୀ ଭିତର ସାରି ଆଲୋ ସାରି ଆଲୋ ସାରି, ଶୁଣ ପଞ୍ଜୁରୀ ଭିତର ସାରି ଆଲୋ ସାରି ଆଲୋ ସାରି, ତୋର ମୁଖାତିର କାରଣ ଏଇ ପଞ୍ଜୁରୀ, ତୋର ମୁଖାତିର କାରଣ
ମ୍ୟାଡ଼ାମ ବହୁତ ବଢ଼ିଆ, ଆପଣ ଭଜନ ହଉ ଆଧୁନିକ ହଉ କି ଶାସ୍ତ୍ରୀୟ ଯାହା ବି ଗାଉଛନ୍ତି, ମାନେ ଆମ ସହ ଦର୍ଶକଙ୍କୁ ବି ମନ୍ତ୍ରମୁଗ୍ଧ କରୁଥିବ। ଆଜି ତ ସମୟ ହେଇଗଲାଣି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଦୀପାବଳିରେ ଏବଂ ମାଆଙ୍କ ଭଜନ ସହିତ ଅନେକ ଆଧୁନିକ ଗୀତ ଶୁଣିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ। ଆମ ସହ ଥିଲେ ଶାସ୍ତ୍ରୀୟ ସଙ୍ଗୀତ କଣ୍ଠଶିଳ୍ପୀ ମ୍ୟାଡ଼ାମ ସରିତା ଆଚାର୍ଯ୍ୟ, ଯାହାଙ୍କ ସଙ୍ଗୀତ ଶୁଣି ନିହାତି ଆପଣ ମନ୍ତ୍ରମୁଗ୍ଧ ହୋଇଥିବେ। ସେ ମାଆଙ୍କ ମା କାଳୀଙ୍କ ସହ ମା ଦୁର୍ଗା ଏବଂ ଅନେକ ଆଧୁନିକ ଗୀତ ବି ଆପଣଙ୍କୁ ଶୁଣିଲେ। ତେବେ ଆଜି ତ ସମୟ ହୋଇଯାଇଛି, ଆଜିର ଅତିଥିକୁ ଏଇଠି ରଖୁଛୁ। ନମସ୍କାର।